ମା ଛେଉଣ୍ଡ ଦୁଇ ଛାତ୍ରୀଙ୍କ ଇଚ୍ଛା ଥିଲା ପାଠ ପଢ଼ିବେ, ମଣିଷ ପରି ମଣିଷଟିଏ ହୋଇ ଅଞ୍ଚଳବାସୀଙ୍କର ସେବା କରିବେ। ହେଲେ ସବୁରି ମୂଳରେ ଅର୍ଥ ବାଧକ ସାଜିଛି। ଏହି ଦୁଇ ଛାତ୍ରୀ ଦୁଇ ଭଉଣୀ ଛୋଟ ବୟସରୁ ବାପା ମାଆଙ୍କୁ ହରାଇ ପର ପାଖରେ ଆଶ୍ରା ନେଇ ବଡ଼ ହୋଇଛନ୍ତି। ଦୁଇ ଭଉଣୀ ଭଲ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ଅର୍ଥ ଅଭାବ କାରଣରୁ ପାଠପଢ଼ାରେ ବାଧକ ଉପୁଜିଛି ଏବଂ ଦୁଇ ଭଉଣୀ ଏବେ ମୂଲ ଲାଗୁଛନ୍ତି। ପାଠ ପଢ଼ିକି ଭଲ ମଣିଷ ହେବାକୁ ଚାହୁଁଛି। ଟିଚର ଡକ୍ଟର ନହେଲେ କ'ଣ ମିଳିବ ସେଟା ସାର୍? ଡକ୍ଟର ହେବାକୁ ଚାହୁଁଛ? ହଁ ସାର୍। ହେଲେ ପଇସା ନାହିଁ ବୋଲି ତମେ ପଢ଼ିପାରୁନ? ହଁ ସାର୍। ହେଲେ କୋଉ ସରକାରୀ ଅଧିକାରୀଙ୍କୁ ତମେ ଏ ବିଷୟରେ କହିଥିଲ? ନା କହିନ। ସରପଞ୍ଚ କହିନଥିଲି? ସରପଞ୍ଚକୁ ବି କହିନ? ଆଗରେ ପଇସା ଅଭାବ ହେଲା ବୋଲିକିନା ଘରେ କାମ କରିକି ରହୁଥିଲୁ ସାର୍। ଆହୁରି ସାରାଙ୍କେ ଆମକୁ ଜାଣିକିନା ଏମିତି ଗାଁକୁ ପେପର ଇଏ ଚାପିବା, ସାରାଙ୍କେ ଆଇଲାରୁ ସାରାଙ୍କେ ପଚାରିଲାରୁ ସାର୍ମାନଙ୍କୁ କହିଲୁ ଯେ ନାଇଁ ସାର୍ ଏମିତି ସେମିତି ପାଇଁ ପାଠ ପଢ଼ି ପାରିଲୁ ନାହିଁ ବୋଲିକିନା କହିଲାରୁ ସାର୍ ତାପରେ ଏଠିକି ସାରାଙ୍କେ ଧରି ଆସିଲେ ସାର୍। ଗାଁରେ କୁଲି ବି କରୁଥିଲୁ, ଆଉ ମାଣ୍ଡିଆ ଜହ୍ନା ମକା ସବୁ ଲଗେଇକି କାମ ଚାଷ କରୁଥିଲୁ ସାର୍। ରାୟଗଡ଼ା ଜିଲ୍ଲାର ପେଣ୍ଡଲିଂ ଗ୍ରାମରେ 4-5 ଜଣ ମେଧାବୀ ଛାତ୍ରୀ ଅଛନ୍ତି, ଯେଉଁମାନେ ଦରିଦ୍ରତା କାରଣରୁ ପାଠ ପଢ଼ିପାରୁନାହାନ୍ତି। ରୋଜି ହିକା ମାଟ୍ରିକରେ 600-403 ନମ୍ବର ରଖିଥିବା ବେଳେ ସାନ ଭଉଣୀ ଅନାଲୁହୁକା 600-428 ନମ୍ବର ରଖି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଗାଁର ସୀତା ହିକା 600-425 ନମ୍ବର ରଖି ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ପଇସାପତ୍ର ଅସୁବିଧା ହେତୁ ଯେହେତୁ ତାଙ୍କର ସାନ ବାପା ସାନ ମାମା ଘର ବି ଆର୍ଥିକ ଅବସ୍ଥା, ତେଣୁ ସେମାନେ ବି କିଛି ସହାୟତା ଦେଇପାରୁନାହାନ୍ତି ସେମାନଙ୍କୁ। ଯାହା ଯେତିକି ସହଯୋଗ କଲେ ଆମ ହାଇସ୍କୁଲ ପର୍ଯ୍ୟନ୍ତ ସେମାନଙ୍କୁ ସହଯୋଗ କରିଛନ୍ତି, ତେଣୁ ଏଥିପାଇଁ ବୋଲି ମାନେ ପ୍ରଶାସନିକ କିଛି ଦୃଷ୍ଟି ନିକ୍ଷେପ କଲେ ବହୁତ ମାନେ ଭଲ ହୋଇଥାନ୍ତା ବୋଲି ଆଶା କରୁଛୁ ଆମେ। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ପାଖରେ ଏହା ଅନୁରୋଧ ରହିବ, ମେଧାବୀ ଛାତ୍ରମାନଙ୍କୁ ସେମାନଙ୍କର ଉଚିତ ସହାୟକ ଯୋଗାଇ ଦେବେ। ଆପଣଙ୍କ ତରଫରୁ ଆମେ ଖବର ପାଇଲେ କିଛି ତ ଏଇଟା ଅସୁବିଧା କଥା ନାହିଁ, ଆମେ ଆପଣଙ୍କ ତରଫରୁ ସେ ତ ଗଲା ବର୍ଷ ହିଁ ପାସ୍ କଲା, ସେ ଭିତରେ ବେଶୀ ଗେପ୍ ବି ନାହିଁ। ଗଲା ବର୍ଷ ପାସ୍ କଲେ ଆମ ପାଖରେ କିଛି ଖବର ସେମାନେ କିଏ ଯଦି କାହା ତରଫରୁ ଦେଇଥିଲେ ତ ସେ ଜଏନ୍ କରିସାରନ୍ତାଣି, କିଛି ଆଇନେ ବିଚଳିତ ହେବାର କିଛି ନାହିଁ, ଏବେ ଜଏନ୍ କରିବା କ'ଣ ଅସୁବିଧା ଅଛି? ଦୁଇ ଭଉଣୀ ମେଧାବୀ ଛାତ୍ର ହୋଇଥିଲେ ମଧ୍ୟ ଅର୍ଥ ଏବେ ପାଠପଢ଼ାରେ ବାଧକ ସାଜିଛି, ଯାହାଫଳରେ ଦୁଇ ଭଉଣୀ ଏବେ ପାଠପଢ଼ା ଛାଡ଼ି କୁଲି ମଜୁରୀ କରି ବୁଲୁଛନ୍ତି। ସରକାରଙ୍କର ମାଳମାଳ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ ପାଲଟିଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ବାଣ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ୍।